ସେଜରେ ସ୍ୱାମୀ ସ୍ତ୍ରୀ ଜମାରୁ କରନ୍ତୁ ନାହିଁ ଏହି 5ଟି କାମ। ବିଛଣାରେ ସ୍ୱାମୀ ସ୍ତ୍ରୀ ଜମା କରନ୍ତୁ ନାହିଁ ଏହି 5ଟି ଭୁଲ। ପରିଣାମ ଭୟଙ୍କର ହେବ ଏବଂ ଭାଙ୍ଗିଯିବ ସମ୍ପର୍କ। ପୂର୍ଣ୍ଣ ଜୀବନ ପାଇଁ କ୍ଷତିକାରକ ହୋଇପାରେ। ମୋବାଇଲ ଫୋନକୁ ଅନ୍ୟ ଏକ କୋଠରୀରେ ରଖନ୍ତୁ ଏବଂ ତାପରେ ରୁମ୍ରେ ଶୋଇବାକୁ ଯାଆନ୍ତୁ। ଟଙ୍କା ଖର୍ଚ୍ଚ କଥା। ସ୍ୱାମୀ ଓ ସ୍ତ୍ରୀ ରାତିରେ ଶୋଇବା ପୂର୍ବରୁ ଟଙ୍କା ଓ ଖର୍ଚ୍ଚ ଆଲୋଚନା କରିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ରାତିରେ ଶୋଇବା ପୂର୍ବରୁ ଟଙ୍କା ବାବଦରେ ଆଲୋଚନା ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କକୁ ନଷ୍ଟ କରିଦିଏ। କିଏ ଅଧିକ ଖର୍ଚ୍ଚ କରେ ସେ ନେଇ ଏକ ବିବାଦ ଓ ପୁନର୍ବିଚାର ଆରମ୍ଭ ହୁଏ। ଚିନ୍ତାଜନକ କଥା। ସ୍ୱାମୀ ଓ ସ୍ତ୍ରୀ ରାତିରେ ଶୋଇବା ପୂର୍ବରୁ ସେହି ବିଷୟଗୁଡ଼ିକ ବିଷୟରେ କଦାପି ଆଲୋଚନା କରିବା ଉଚିତ ନୁହେଁ ଯେଉଁଥିପାଇଁ ସେମାନଙ୍କ ଜୀବନରେ ସମସ୍ୟା ଅଛି। ଏପରି କରିବା ଦ୍ୱାରା ବିତର୍କ ବହୁତ ଲମ୍ବା ହୋଇଯାଏ ଏବଂ ରାତି ସାରା ଆଲୋଚନା ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଦୁହେଁ ଏକାଠି ବିତାଇଥିବା ଖୁସିର ମୁହୂର୍ତ୍ତ ବିଷୟରେ ଚିନ୍ତା କରିବା ଭଲ। ଧର୍ମ କର୍ମ କଥା। ଯେତେବେଳେ ସ୍ୱାମୀ ସ୍ତ୍ରୀ ରାତିରେ ଶୋଇବାକୁ ଯାଆନ୍ତି ସେତେବେଳେ ସେମାନେ ସେମାନଙ୍କର ପ୍ରେମ ଜାଗ୍ରତ ବିଷୟରେ ଚିନ୍ତା କରିବା ଉଚିତ। ଧର୍ମ ଏବଂ କାର୍ଯ୍ୟ ବିଷୟରେ ଜଣେ କହିବା ଉଚିତ ନୁହେଁ। ରାତିରେ ଶଯ୍ୟାରେ ଧାର୍ମିକ କାର୍ଯ୍ୟ ବିଷୟରେ ଆଲୋଚନା ଅସନ୍ତୋଷ ବଢ଼ାଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ସେମାନଙ୍କ ସମ୍ପର୍କ